प्रिय भक्तबंधु जशवंत दासଙ୍କ ମାଳିକାର ବିଚାର। ଯଶୋବନ୍ତ ଲେଖୁଛନ୍ତି, କୋଇଲି ଘରେ ଘରେ ଲାଗୁଥିବ କଳି, କୋଇଲି ଘରେ ଘରେ ଲାଗୁଥିବ କଳି, ଘରଣୀ ବଚନେ ଭାଇ, ଘରଣୀ ବଚନେ ଭାଇ, ହୋଇବ ଭଗାରିଲ କୋଇଲି ଘରେ ଘରେ ଲାଗୁଥିବ କଳି। ତେଣୁ ଭକ୍ତବନ୍ଧୁ ଭାଗବତ ମଧ୍ୟ ଯାହାକୁ ପ୍ରମାଣ କରନ୍ତି, ଅଗମେ କରିବେ ଗମନ, ନିନ୍ଦିବେ ନିଗ ମବଚନ, ତେବେ ହୋଇବେ ଅଳପାୟୁଷ, ପାପେ ସକଳେ ଯିବେ ନାଶ। ନିଗମ ମାନେ ବେଦ, ବେଦ ବଚନକୁ କେହି ମାନିବେନି। ବେଦ ହେଉଛି ଆମମାନଙ୍କର ମନୁଷ୍ୟ ଜନି ସମସ୍ତ ଜୀବମାନଙ୍କର ଇଏ ହେଉଛି ସମ୍ବିଧାନ, ମାନବ ଜୀବନର ଅତି ସୁନ୍ଦର କଥା ନୀତି, ଯେଉଁ ନୀତିକି ଅବଲମ୍ବନ କଲେ ଆମେମାନେ ଭଲ ମଣିଷଟିଏ ହେବା। ଆଜି ବେଦ ନୀତିକୁ ନ ମାନି ସମସ୍ତେ ଆମେ ବାଟ ଛାଡ଼ି ଅବାଟକୁ ପଳେଇଯିବା। ଘରେ ଘରେ କଳି, ଘରେ ଘରେ ଅଶାନ୍ତର ବାତାବରଣ ଉପୁଜିବ। ଏବଂ ତାପରେ କହୁଛନ୍ତି, କୋଇଲି ନ ମଣିବୁ କାହାରି କୁଆନ, କୋଇଲି କୋଇଲି ନ ମଣିବୁ କାହାରି କୁଆନ, ବଡ଼ ସାନ ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ଭାବିବୁ ସମାନ କୋଇଲି ନ ମଣିବୁ ସମସ୍ତଙ୍କୁ ଆନ। ତେଣୁକରି ଆମ ସଂସ୍କୃତି ଏତେ ପବିତ୍ର। ଭାଗବତ ପ୍ରମାଣ ଅନୁସାରେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଜଗତକୁ ଆତ୍ମମୟ ବୋଲି ଭାବନା କରି କାହାକୁ ଛୋଟ କାହାକୁ ନୀଚ ଏ ଭେଦଭାବ ରଖିବନି। କାହିଁକି? ଏଇଠି ଯୋଗୁଁ ଗୀତା କହନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନି, ଶୁନିଚୈବ ସପାକେଚ ପଣ୍ଡିତା ସମଦର୍ଶିନ। ତେଣୁ ଇଏ ହେଉଛି ପଣ୍ଡିତଙ୍କର ବୁଦ୍ଧି। ଏକଇ ଆତ୍ମା ସର୍ବଭୂତେ। ମୋ ଦେହରେ ଯେଉଁ ଆତ୍ମା, ସେଇ କୁକୁର ଦେହରେ ମଧ୍ୟ ସେଇ ଆତ୍ମା, ବିଲେଇ ଦେହରେ ମଧ୍ୟ ସେଇ ଆତ୍ମା। ତେଣୁ ଜଗତକୁ ଆତ୍ମମୟ ହିସାବରେ ଦର୍ଶନ କରି ମାନବ ଜୀବନକୁ ଧନ୍ୟ କରିଦେବୁ। କିନ୍ତୁ ଏଗୁଡ଼ିକ ହେଉଛି ଆମମାନଙ୍କର ଶାସ୍ତ୍ର ନିର୍ଦ୍ଦେଶ, ଋଷିମୁନି ମାନଙ୍କର ନିର୍ଦ୍ଦେଶ। ଆଜି ମାନେ ବେଦବାକ୍ୟକୁ ମାନୁନେ, ସନ୍ଥ ମହାପୁରୁଷ ଗୁରୁବଚନ ମଧ୍ୟ ଆମେମାନେ ମଧ୍ୟ ମାନୁନେ। ତେଣୁକରି କହୁଛନ୍ତି, କାହିଁକି ଆମେ ମାନିବାନି? କୋଇଲି ଚଳ ଚଞ୍ଚଳ ସର୍ବେ ହୋଇବେ, କୋଇଲି କୋଇଲି ଚଳ ଚଞ୍ଚଳ ସର୍ବେ ହୋଇବେ, ମାତା ପିତାଙ୍କର ସେବା, ମାତା ପିତାଙ୍କର ସେବା କେହି ନ କରିବେ କୋଇଲି। ସମସ୍ତେ ଚଳଚଞ୍ଚଳ ହେଇଯିବେ, କାରଣ ଗୁରୁଙ୍କର କଥା ମାନିବେନି, ବାପା ମାଆଙ୍କର ସେବା ବି କରିବେନି, ପିତାମାତାଙ୍କର କଥା ମଧ୍ୟ ମାନିବେନି। ତେଣୁକରି ଆଜି ଗୁରୁ ଗୋବିନ୍ଦ ଭଗବାନ ଶାସ୍ତ୍ରଙ୍କର କଥା ନ ମାନି ଆମେମାନେ ବାଟ ଛାଡ଼ି ଅବାଟକୁ ପଳେଇଯିବା। ତେଣୁ ଆମମାନଙ୍କର ମାନବିକତାକୁ ଆମେ ରକ୍ଷା କରିପାରିବାନି। ତେଣୁକରି ଯଶୋବନ୍ତ ଦାସ କହିବାର ତାତ୍ପର୍ଯ୍ୟ, ଗୁରୁଙ୍କର କଥାକୁ ମାନନ୍ତୁ, ଶାସ୍ତ୍ର କଥାକୁ ମାନନ୍ତୁ, ମାଳିକା କଥାକୁ ହୃଦୟରେ ବିଚାର କରି ଭଲ ମଣିଷଟିଏ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।